ଓଡ଼ିଶାର ବି ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ଆପଣଙ୍କ ଭଳି ଏମିତି ସେମି ନ୍ୟୁଡ୍ ବା ପନ୍ ସିନେମାରେ ଅଭିନୟ କରିବାକୁ ପସନ୍ଦ କରୁଛନ୍ତି? ହଜାର ହଜାର ପିଲା ମୋତେ ଓଡ଼ିଶାରେ ଲେଖନ୍ତୁ କି ଭାଇ ଆମକୁ ହେଲେ ଇଚ୍ଛା, ପ୍ଲିଜ୍ ଓ ମାଇ ଗଡ୍, ମୋର ଆରାଉଣ୍ଡ ମୋର ସୋସିଆଲ ମିଡ଼ିଆରେ ଆରାଉଣ୍ଡ ଟ୍ୱିଟରରେ 10,000, 32,000 ପୁଅ ଝିଅ ମୋତେ ଲେଖନ୍ତି ସାର୍ ପ୍ଲିଜ୍ ଆମକୁ କାମ ଦିଅନ୍ତୁ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଛନ୍ତି ବ୍ୟବସାୟୀ ରାଜ କୁନ୍ଦ୍ରା। ଏହାପରେ ସାମ୍ନାକୁ ଆସିଛନ୍ତି ଓଡ଼ିଆ ଅଭିନେତା ଶେକ୍ସପିୟର ତ୍ରିପାଠୀ। ରାଜ କୁନ୍ଦ୍ରାଙ୍କ ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି ଶେକ୍ସପିୟର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, କୁନ୍ଦ୍ରାଙ୍କ ଫିଲ୍ମରେ ଓଡ଼ିଆ ଆକ୍ଟର। ରାଜ କୁନ୍ଦ୍ରାଙ୍କ ଲିଙ୍କରେ ଓଡ଼ିଆ ଅଭିନେତା ଶେକ୍ସପିୟର ତ୍ରିପାଠୀ। କୁନ୍ଦ୍ରାଙ୍କର ଏକାଧିକ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ତେବେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଶେକ୍ସପିୟର। ହଟ୍ଶଟ୍ ଆପ୍ ପାଇଁ ନିର୍ମିତ ଦୁଇଟି ଫିଲ୍ମ ପେଜ୍ 3 ଏବଂ ସୁରତାଲରେ ଅଭିନୟ କରିଥିବା ଶେକ୍ସପିୟର କହିଛନ୍ତି। ତେବେ ଉଭୟ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ଶେକ୍ସପିୟର ସଫେଇ ଦେଇଛନ୍ତି। ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ପରେ କଟକ ଆସିଥିବା ଶେକ୍ସପିୟର ତ୍ରିପାଠୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସହିତ ଆଲୋଚନା କରିଥିଲେ ମୋର ସହଯୋଗୀ ଭବାନୀ ଶଙ୍କର ମହାପାତ୍ର। ଆମ ସହିତ ଶେକ୍ସପିୟର ଉପସ୍ଥିତ ଅଛନ୍ତି, ଯିଏକି ରାଜ କୁନ୍ଦ୍ରାଙ୍କ ସହିତ ଦୀର୍ଘଦିନ ଧରି ବା କିଛି ବର୍ଷ ଧରି ତାଙ୍କ ସହିତ କାମ କରୁଛନ୍ତି ଏବଂ ସେ ରାଜ କୁନ୍ଦ୍ରାଙ୍କର ଏଇ ପ୍ରଡକ୍ସନ୍ ହାଉସ୍ରେ କେମିତି ସୁଯୋଗ ପାଇଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ବାବଦରେ ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶେକ୍ସପିୟର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବେ ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ପଡ଼େ ତ ନିଶ୍ଚିତ ଭାବରେ ବିବାଦ ସୃଷ୍ଟି ହୋଇଛି। ଆପଣଙ୍କ ପ୍ରାଥମିକ ରିଆକ୍ସନ୍ ଜାଣିବାକୁ ଚାହିଁବୁ, ଯେ ଆପଣ ଏମିତି ପ୍ରତିକ୍ରିୟା କିଛି ଆପଣଙ୍କ ଠାରୁ ନେବାକୁ ଚାହିଁବୁ, ଯେ କେମିତି ଏଣ୍ଟ୍ରି ହେଲା ଆପଣଙ୍କର ରାଜ କୁନ୍ଦ୍ରାଙ୍କ ସହିତ, କେମିତି ଆପଣ ଆସୋସିଏଟ ହେଲେ? ସର୍ଟରେ କହିବି ଯେ ମୁଁ ତ ବହୁତ ଆକ୍ଟିଂ କରୁଥିଲି ମୁମ୍ବାଇରେ, କିନ୍ତୁ ଲାଷ୍ଟ ଇୟର୍ ଲକଡାଉନ୍ ଚାଲିଥିଲା, ଆକ୍ଟର୍ସ ମାନଙ୍କ ପାଇଁ ଦେୟାର୍ ୱାଜ୍ ନୋ ୱର୍କ, ଆମେ ସବୁ ଘରେ ବସିଥିଲୁ, ଡିପ୍ରେସନ୍ ୟୁ ନୋ ଅଲ୍ ଦ୍ୟାଟ୍, ପ୍ଲାଟଫର୍ମସ୍ ବୁମ୍ କରୁଥିଲା, ଆକ୍ଟର୍ସ ମାନଙ୍କୁ କାମ ଦେଉଥିଲା, ତ ଆମେ ଏଇଆ ଏଇଟା ଗୋଟେ ଆକ୍ଟର୍ସ ଆଉ ତାଙ୍କର ଯୋଉ ଆପ୍ଟା, ତ ମୁଁ ଭାବିଲି ୱାଇ ନଟ୍ ଏଇଟା ଟ୍ରାଏ କରିବା, ଏ ଟେରିଟରୀକୁ ଯିବା। ଏବେ ରାଜ କୁନ୍ଦ୍ରାଙ୍କର ଗିରଫଦାରୀ ପରେ ଆପଣ ଚିନ୍ତିତ? ୟେସ୍ ଅଫକୋର୍ସ, ମୁଁ ଆକ୍ଚୁଆଲି ସକ୍ଡ। ଆମେ କେବେ ଭାବିନଥିଲୁ କି ବଡ଼ ବିଜନେସମ୍ୟାନ୍, ଆମେ କାମ କରି ହେଲା କି ଆମର ବ୍ରାଣ୍ଡ ଭାଲ୍ୟୁ ଥିଲା ରାଜ କୁନ୍ଦ୍ରା, ତ ଏବେ ଆକ୍ଚୁଆଲି ସକ୍ଡ। ଆଉ ଯୋଉ ହେଇଛି ଆରେଷ୍ଟ ହେଇଛନ୍ତି, ଅଛନ୍ତି, ଆକ୍ଚୁଆଲି ଇଟ୍ସ ଭେରି ସକିଂ ଅବଭିୟସ୍ଲି। ଯେତେବେଳେ ଆପଣ ଶୁଣିବାକୁ ପାଇଲେ ଯେ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ମୁମ୍ବାଇ ପୋଲିସ ଆଣୁଛି ଏବଂ ଯଥେଷ୍ଟ ପ୍ରମାଣ ରହିଛି ବୋଲି କୁହାଯାଉଛି, ତାପରେ ଆପଣଙ୍କ ରିଆକ୍ସନ କ'ଣ? ମୋର ଆଇଡିଆ ନଥିଲା ଅନେଷ୍ଟଲି, ମୁଁ ଜାଣିନଥିଲି ଯେ ଏଇଟା, ଆମେ ଯାହା ସୁଟ୍ କରିଥିଲୁ ସେଟାରେ ଏମିତି କିଛି ନଥିଲା ଆକ୍ଚୁଆଲି, ସେଠି ସେଟାରେ ବହୁତ ଲଭ୍ ମେକିଂ ଥିଲା, ତ ମୁଁ କେବେ ଭାବିନଥିଲି ଏଇଟା ଇଲିଗାଲ ହେଇଥିବ, ଏ ବିଜନେସ ଇଜ୍ ଅଗେନଷ୍ଟ ଦ ଲ। ଆପଣ ବିଲକୁଲ ଇଗ୍ନୋରାଣ୍ଟ ଥିଲେ ଏ ବାବଦରେ, ବିଲକୁଲ ଆପଣଙ୍କର ନଲେଜ ହିଁ ନଥିଲା ଯେ ରାଜ କୁନ୍ଦ୍ରାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିଳ୍ପପତି ପ୍ରଡକ୍ସନ୍ ହାଉସ୍ ଚଲାଉଛନ୍ତି, ଯେ ସେ ଏମିତି ସିନେମା ବା ଅଶ୍ଳୀଳ ସିନେମା ନିର୍ମାଣ କରୁଛନ୍ତି। ତ ମୁଁ ଆକ୍ଚୁଆଲି କିଛି ରିସର୍ଚ୍ଚ କରିନଥିଲି, ମୁଁ ଜଷ୍ଟ ଶୁଣିଲି ଆପ୍ ହଟ୍ଶଟ୍ସ, ଯିଏ ମୁଁ 2 ଇୟର୍ସ ହେଲା କଣ୍ଟେଣ୍ଟ କରୁଛନ୍ତି, ଆଉ ତାଙ୍କର ମୁଁ ସୋସିଆଲ ମିଡ଼ିଆ ଦେଖିଥିଲି, ଇନଷ୍ଟାଗ୍ରାମରେ ବହୁତ ଫଲୋୱର୍ସ। ଯେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ସେ ବାବଦରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି ବୋଲି ମୁମ୍ବାଇ ପୋଲିସ କହୁଛି, ଏବେ ଆପଣ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି? ମୁଁ ସେମିତି ଭାବୁନି କିଛି ଭୁଲ କରିଛି, ଲିଗାଲ ଆସ୍ପେକ୍ଟ ଦେଖିଲେ ଆଇ ଆମ୍ ଅପସେଟ୍, ମାନେ ମୁଁ ଜାଣିନଥିଲି ଏଇଟା ଇଲିଗାଲ, କିନ୍ତୁ ମୁଁ ଯାହା ସୁଟ୍ କରିଥିଲି ଯେଉଁ 2ଟା ଫିଲ୍ମ ସୁରତାଲ, ସେ ଜାଗାରେ ସେମିତି କିଛି ନାହିଁ, ସୁରତାଲରେ ତ କିଛି ନାହିଁ, ବେସିକଲି ମୋର ସର୍ଟ ମଧ୍ୟ କଡ଼ା ହେଇନି, ସେଠାରେ କିସିଂ ସିନ୍ ମଧ୍ୟ ନାହିଁ, ମୁଁ ଗୋଟେ ମ୍ୟୁଜିସିଆନ୍ ମୋର ରୋଲ୍ ଥିଲା, ଲିଡ୍ ରୋଲ୍ ଡାନ୍ସ ବେସ୍ ଥିଲା, ସେଟା ଇଣ୍ଡିଆନ୍ କଥକ ଡାନ୍ସ, ଆଉ ପେଜ୍ ଥିଲା ଲଭ୍ ମେକିଂ ଥିଲା, ବଟ୍ ନଥିଂ ଲାଇକ୍ ପନ୍, ଯେଉଁ ପନ୍ କହୁଛନ୍ତି ସେମିତି କିଛି ଆମେ କରିନୁ। ଓଡ଼ିଶାର ବି ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ଆପଣଙ୍କ ଭଳି ଏମିତି ସେମି ନ୍ୟୁଡ୍ ବା ପନ୍ ସିନେମାରେ ଅଭିନୟ କରିବାକୁ ପସନ୍ଦ କରୁଛନ୍ତି? ହଜାର ହଜାର ପିଲା ମୋତେ ଓଡ଼ିଶାରେ ଲେଖନ୍ତୁ କି ଭାଇ ଆମକୁ ହେଲେ ଏମିତି କାମ କରିବା ପାଇଁ ଇଚ୍ଛା, ପ୍ଲିଜ୍ ଓ ମାଇ ଗଡ୍, ମୋର ଆରାଉଣ୍ଡ ମୋର ସୋସିଆଲ ମିଡ଼ିଆରେ ଆରାଉଣ୍ଡ ଟ୍ୱିଟରରେ 10,000, 32,000
पुअ झियो मते लेखंती सर प्लीज आमु काम दियंतु ऑल ओवर द इंडिया मते लेखंती मोर मोर पैसा नै कु मु किछि रिप्लाई एते एते दिन को हजार हजार सिद्धि से आई वन किंतु जे मोर सांग मान को मु कहे कि तमे भाई चिंतिक यदि करिवो कर देखो एबे त मु कहि भी कर नहीं आपण एइभळी सिनेमारे सब काहीके काम करिवाको आग्रह प्रकाश कले आपण एते डायनामिक एते हैंडसम एते कैपेबल आपण ए सब सिनेमारे काम करबा पई काहीके मन बळले काहीके आग्रह प्रकाश कले एदा सब सिचुएशन आम जो जी टीवी रे काम करतली ये तरी गलिया नोबडी इवन रिमेंबर्स मन रे कोन रहला से बोल्ड फिल्म्स कला सेटा ही दुनिया नेहा दु कहितला गुटे टाइम रे सेक्स इन दिस इन इंडिया सेक्स एंड शाहरुख खान सेल समझ के ले राइट सेटा ही हला तमे जते कर तमर जदी कोडे समथिंग सेक्सुअल हेगला ना वाओ बाप लोक कहबे वाह सेटा ही मन रहबे सेटा हला अल्टीमेट ट्रुथ ऑफ कोर्स मो वाले बहुत अछंती बॉम्बे रे मु जस्ट गुटे रिप्रेजेंटेशन मु जस्ट आई रिप्रेजेंट कहि परिए बहुत अछंती आपण से एबे तो से इंस्टाग्राम तंकर से पेज ता डिलीट हे आपण जदी देखिबे मु जाने ने बहुत एक्टिव करछंती यू नो प्राउडली से माने सेड यू नो समस्त करछंती ने जे आई एम द ओनली वन डूइंग इट तेज आप शुणुते सेक्सपियर सहित जो इंटरव्यू होता है से, से कहते मु कलाकार हिसाब से कौन से भूल करना किंतु हाँ एबे जो लीगल आस्पेक्ट आसुच्ची दृष्टि देखिले हुए तो मुझे भूल करी फिल्म मुझे करना कि जाशु मुझे किसी करना यह पर्न फिल्म नुहे से कहते।